ନମସ୍କାର, ମୁଁ ସବ୍ୟସାଚୀ, ଗଞ୍ଜାମ ଖବରକୁ ଆପଣଙ୍କୁ ସ୍ୱାଗତ। ଶନିବାର ରବିବାର ସଟ୍ଡାଉନ୍। ଏହି ସଟ୍ଡାଉନ୍ରେ ଗଞ୍ଜାମ ଜିଲ୍ଲାର ପୋଲିସ ପ୍ରଶାସନ ଏକ ନୂଆ ପଦକ୍ଷେପ ନେଇଛି ଏବଂ ସେ ତା'ର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଅଛି। ଚାରିଆଡ଼େ ଖାଁ ଖାଁ ଏବଂ ଅନାଘାତ ଖରାରେ ପୋଲିସ ପ୍ରଶାସନ ତା'ର ନିଜର କାର୍ଯ୍ୟକୁ ସମ୍ପାଦନ କରୁଛି ସୁଚାରୁ ରୂପରେ ଏବଂ ଅମାନିଆମାନଙ୍କୁ ଶାନ୍ତିମୂଳକ ଭାବରେ ସେମାନଙ୍କୁ ବୁଝାଉଛି ଏବଂ କହୁଛି, ମାସ୍କ ପିନ୍ଧ ଏବଂ ହେଲମେଟ୍ ପିନ୍ଧ, ସରକାରଙ୍କ ଗାଇଡ଼ଲାଇନ୍ ମାନି ଚାଲ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସଟ୍ଡାଉନ୍ର ସ୍ପେଶିଆଲ୍ ରିପୋର୍ଟ। ଆମର ଆଜି ସଟ୍ଡାଉନ୍ ଅଛି ତ ଶନି ରବିବାର ବେଆଇନ ଗାଡ଼ି ଚାଳକମାନଙ୍କ ଭିତରୁ ଫାଇନ୍ ଆଦାୟ କରାଯାଉଛି। ସେମାନଙ୍କୁ ବୁଝାଯାଉଛି ସବୁ ଯାକ ଜିନିଷ ଯେ ମାସ୍କ ପିନ୍ଧ, ହେଲମେଟ୍ ପିନ୍ଧ, ଘରେ ରୁହ, ସେଫ୍ଟି ରୁହ। ଯଦି ପଦାକୁ ଆସିଲେ ତୁମ ବେଆଇନ କାମ କଲେ ତୁମକୁ ଫାଇନ୍ ଦେଇକି ତୁମକୁ। ଆଚ୍ଛା, ଲୋକମାନେ କଥା ଶୁଣୁଛନ୍ତି? ହଁ, କିଛି ଶୁଣୁଛନ୍ତି। ଲୋକ ବି ସଚେତନ ହେଇ ଆସିଲେଣି। ଆଚ୍ଛା, ହେଲେ ସଚେତନତାର ବାର୍ତ୍ତା ଆପଣ ଦେଉଛନ୍ତି, ଲୋକମାନେ ବି ଶୁଣୁଛନ୍ତି, ତ ଆପଣଙ୍କୁ ଖୁସି ଟିକେ ଆପଣ ଅଛନ୍ତି କହିବାକୁ ଚଳେ? ହଁ, ମୁଁ ଖୁସି ଅଛି। ଆଉ ଆପଣଙ୍କ ଷ୍ଟାଫ୍ ମାନେ ମଧ୍ୟ ବହୁତ କଷ୍ଟ ପଡ଼ୁଛନ୍ତି, ଯେଉଁ କି ଶନିବାର ରବିବାର ସଟ୍ଡାଉନ୍ ବହୁତ ହେଉଛି। ଖରା ତରାରେ ବହୁତ କଷ୍ଟ ପଡ଼ୁଛନ୍ତି। ଆଉ ଆଗକୁ ମଧ୍ୟ ସେମିତି ସୁବିଧା ଆପଣଙ୍କ ଥ୍ରୁରୁ ହେଇପାରିବ ଆପଣ ହଁ। ଭାବୁଛନ୍ତି? ନିଶ୍ଚୟ, ଲୋକକୁ ସଚେତନ କରାଇବୁ। ଲୋକ ଘରକୁ ବାହାରକୁ ପଦାକୁ ଯେମିତି ନ ବାହାରି ସେ ସଚେତନ ଦେଉଛୁ। ମାସ୍କ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ଘରେ ରୁହନ୍ତୁ, ଆମେ କହିକି ଛାଡ଼ୁଛୁ ଲୋକମାନଙ୍କୁ। ଲୋକ ବି ବୁଝୁଛନ୍ତି। ଆଗକୁ ବି ବହୁତ ଦିନକୁ ଦିନ ଷ୍ଟ୍ରିକ୍ଟ ହେବାକୁ ଯାଉଛି। ଲୋକମାନେ ମାନିକି ରହିଛି, ନିଜେ ସେଫ୍ଟି ରହିବା ଦରକାର ନିହାତି ଆଉ।